ଆରେ ମଦ, ସଫଲ ପାନ ଏଗୁଡାକ ଶରୀରକୁ କ୍ଷତିଗ୍ରସ୍ତ କରାଏ। କାହିଁକି? ମଦ ପିଇଲେ ମନୁଷ୍ୟର କେତେ ଲାଭ ଅଛି। ମଦ ପିଇଲେ ଲାଭ ହଉଛି? ମଦ ପିଇଲେ ମନୁଷ୍ୟର ତିନି ପ୍ରକାର ଲାଭ। ଆଁ? ହଁ, ତିନି ପ୍ରକାର ଲାଭ। କଣ ତିନି ପ୍ରକାର? ମଦ ପିଇଲେ ସାରେ ଘରେ କେତେବେଳେ ଚୋର ପଶିବେନି। ଚୋର ପଶିବେନି। ମଦ ପିଇଲେ ଅଚିନ୍ତାରେ ଶୋଇବ। ଇଏ 2 ନମ୍ବର। 3 ନମ୍ବର, ମଦ ପିଇଲେ କେତେବେଳେ ବୁଢା ହେବେନି। ହା? ହଁ। ମଦ ପିଇଲେ ଘରେ ଚୋର ପଶିବନି, ଅଚିନ୍ତାରେ ଶୋଇବ, ଆଉ ଗୋଟେ ବୁଢା ହବନି। ବୁଢା ହେବନି। ତମ ଦିହ ଛୁଉଁଛି। କାହାର? ଭାଇ, ଭାଇଙ୍କର। ହଁ, ମଦ ଯିଏ ପିଇବ ସିଏ ଭାଇ ବୁଢା ହବନି। ନା। ଆରେ କଣ ତାର ଭାବ ଅର୍ଥଟା ଟିକେ ବୁଝଉନା। 1 ନମ୍ବର ସାର, ମଦ ପିଇଲେ ଘରେ ଚୋର ପଶିବେନି। କାହିଁକି ପଶିବନି? ଧରାଯାଉ ମୁଁ ମଦ ପିଇଲି। ପିଉଛ ତ, ଆଉ ପିଇଲି କଣ? ଧର ପିଇଲି। ମଦ ପିଇ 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 ଘରେ ଯେତେ ସୁନା ରୂପା ଆୟ ଅଳଙ୍କାର ଅଛି, ଧନ ଅଛି, ବ୍ୟାଙ୍କରେ ସବୁ ପଇସା ଯୋଉ ରଖିଛ, ଆରେ ସ୍ତ୍ରୀର କାନ ଫୁଲ, ନାକ ଫୁଲ, ତା ପାଉଁଜି, ତା କଙ୍କଣ ସବୁ ତା ଖଡୁ ଗଡୁ ସହ ବିକି ଭାଙ୍ଗିକିରି ମୁଁ ମଦ ପିଇଦେଲି। ଯେତେବେଳେ ଚୋର ଆମ ଗାଁକୁ ଯିବ, ଆମ ଦୁଆରେ ବଡ ଲାଇଟ ଲାଗିଛି। ସିଏ କହିବ ଦେଖାଯିବ ଇଏ ମଦୁଆ ବୋଲି ଜାଣିଛି ନା। କହିବ ଇକିରା, ଇଏ ତ ସବୁ ମଦ ପିଇ ପିଇ ଧନ ସବୁ ସାରି ଦେଇଛି, ତା ଘରକୁ ଆଉ କଣ ପାଇଁ ଯିବି? କଣ ହଳଦୀ ଗିନା ନବା ପାଇଁ ମଉସା? ତା ଘରକୁ ଯିବନି। ତା ଘରକୁ ଆଉ ଯିବନି ଚୋର। ଆଚ୍ଛା, ଅଚିନ୍ତାରେ ଶୋଇବ। 2 ନମ୍ବରଟା ହଉଛି ଅଚିନ୍ତାରେ ଶୋଇବ। ମଦ ପିଇଲା, ନିଶା ଚଢିଲା, ଧନ ନାହିଁ ଘରେ, ଦୁଆର ମେଲେଇ ଦେଲା, ଝରକା ମେଲେଇ ଦେଲା, ଟାଙ୍କ ଟେକିଲା, ଉପରକୁ ମୁହଁ କରିକିରି ଶୋଇଲା, ଦକ୍ଷିଣ ପବନ ବାଜିଲା, ଅଚିନ୍ତାରେ ଶୋଇଲା। ଆଉ ତା ଘରେ ତ ଟଙ୍କା, ଯୋଉଠି ଟଙ୍କା ଅଛି ସେଠି ଚିନ୍ତା ଅଛି। ଆଉ ତା ଘରେ ତ ଟଙ୍କା ନାହିଁ, ସେ ଚିନ୍ତାରେ କାହିଁ ରହିବ? ଚିନ୍ତାରେ କାଁ ପାଇଁ ରହିବ? ତଥାପି ଗୋଟେ ପ୍ରକାର ଠିକ ହଉଛି। ମଦ ଆରେ ବୁଢା କେମିତି ହବନି? ବୁଢା କେମିତି ହବନି? ଏଠି ଯେତେ ବାପା ମାନେ ମୋର ବସିଛନ୍ତି, ସମସ୍ତଙ୍କର ବାପା ବାର୍ଦ୍ଧକ୍ୟ ଅଛି। ଯିଏ ବାର୍ଦ୍ଧକ୍ୟ ଅବସ୍ଥାକୁ ସମସ୍ତେ ଆମେ ଭୋଗ କରୁଛୁ। ଆଉ ମଦ ପିଇଲେ କଣ ବୁଢା ହବନି? ମଦ ପି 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 ଗଲା ପି ପି। ସେତିକି ହେଇଥିବ। ମଦ ପି ପି ସାରେ ସିଏ 15ରୁ ଯେତେବେଳେ ପିଆ ଷ୍ଟାର୍ଟ କରିବ, ମାନେ ଦଶମ ଶ୍ରେଣୀରୁ? ହଁ, ଦଶମ ଶ୍ରେଣୀ ପିଲା ଆଉ ନବମରୁ ବାହା ହେଲେଣି, ଦଶମ ଶ୍ରେଣୀରେ ଆଉ ମଦ ପିଉନାହାନ୍ତି। ହେଲା। ହଁ। ଧରାଯାଉ ସେ 14-15 ବର୍ଷରୁ ପିଇଲା। ପିଆ ଷ୍ଟାର୍ଟ କଲା, ପି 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 ତା କଲିଜା, ତା ଲିଭର, ତା କିଡନୀ, ତା ହାର୍ଟ, ଶରୀରର ଯେତେ ଦାମୀ ଦାମୀ ଅଙ୍ଗ ଅଛି ସେ ସବୁ ଆସ୍ତେ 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 ଲୁଜର ହେଇଯିବ। ଡ୍ୟାମେଜ ହବ, ଖରାପ ହବ। ପି ପି ସିଏ 30ରୁ 40 ବର୍ଷ ଭିତରେ ମରିଯିବ। ବୁଢା କଣ ପାଇଁ ହବ? ଆରେ ଇଏ ତମ ମୁଣ୍ଡଟାକୁ ଟିକେ ଇଆଡ଼ିକି ଆଣିଲ। ମୋ ମୁଣ୍ଡ, ମୋ ମୁଣ୍ଡକୁ କହୁଛ? ୟା ଦେହରେ ମୋ ମୁଣ୍ଡ ସୁନାଖଳା ବଜାର ଉପରେ ଛିଞ୍ଚଡ଼ା କରିକିରି ଖାଉନ୍ତି। ହଁ। ଏଇଟା ଗୋଟେ ବେକାରିଆ ପିଲାଟି। ଚିହ୍ନା, ଚିହ୍ନା ଅଛି। ଚିହ୍ନା ଅଛି ନା ସୁନା ଅଛି ମୋ? ଠିକ କଥା ନା? ହଁ, ଠିକ। ବାସ୍। ଆ ନାଇଁ, ମୁଁ କହୁଛି ମୋ ପାଳିଆ, ପାଳିଆ କଣ, ହଁ ସେ ହଉ। କମ୍ପ୍ୟୁଟର ମୁଣ୍ଡ ନୁହଁ କି ଯା। କମ୍ପ୍ୟୁଟର। ରହ ବାପା, ଯିଏ ମଦ ପିଇବ ସେ 30-40 ବର୍ଷ ଭିତରେ ତା ଶରୀର ଗୁଡାକ ସବୁ ବେଳକୁ ବେଳ ଦୁର୍ବଳ ହବାକୁ ଲାଗିବ। ସେ 60 ବର୍ଷରୁ ଯିଏ ଅଧିକ ହବ ସେ ବୁଢା ବା ବାର୍ଦ୍ଧକ୍ୟତାକୁ ଛୁଏଁ। ତା ମାନେ ଯିଏ ମଦ ପିଇଲା ସେ 30-40 ବର୍ଷ ଭିତରେ ତାର ଷ୍ଟୋନ ହବ, ତାର କଳା ଝାଡା ହବ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହବ। ସେ 30-40 ଭିତରେ ମରିବ। 60କୁ ଗଲେ ତ ବୁଢା ହବ। 60କୁ ବୁଢା ହବ। ଆଉ ସେ କାଇଁ ବୁଢା ହବ? ହଁ, ଯାହା ହଉ ତା ସ୍ତ୍ରୀ ଭତ୍ତା ପାଇକିରି ଚଳିବ। ବସ, ପାଟି ଚୁପ୍ କରିକି ବସ। ଏଇଟା ଭାରି ଅତି ସୁନ୍ଦର ପିଲାଟିଏ ନା କହିଲେ? ଏବେ 1200 ଟଙ୍କା ହେଇଯାଇଛି କଣ? 1200 ଟଙ୍କା? ଆରେ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ପରା ଭତ୍ତା ପାଉଛି। ଯାହାର ଉପର ସ୍ତରରେ ହାତ ଅଛି, ଯିଏ ମନ୍ତ୍ରୀକୁ ଚିହ୍ନିଛି, ସିଏ ତା ସ୍ୱାମୀ ବଞ୍ଚି ଥାଉ ଥାଉ କଣ ଦେଖେଇକିରି କହୁଛ ଯୋଉ, ଆମେ କଣ ଜାଣିପାରୁନୁ? ଦେଖେଇକି କାହାକୁ କହିବି? ଆମ ଘରେ ପାଉଛନ୍ତି। ର, ମନକୁ ତ ଶୁଆ ମୂଲ ଶୁଆ ଗାଇବ, ମୁଁ କାହିଁ କହିବାକୁ ଯିବି ଚୌଧୁରୀ ବାବୁ? ଥଣ୍ଡା ପାଗ। କହିବାର ଉଦ୍ଦେଶ୍ୟ, ସେଦିନ 22 ପାବଛ ହେଲା। ପ୍ରଥମରୁ ଅତିକ୍ରମ କରି ଏକାଥରକ ଗଲାବେଳେ 22ଟା ପାବଛ ପଡେ ନା। ପ୍ରଥମରୁ ଗଣିଯିବେ ବାପା, ଯୋଉ ପର୍ଯ୍ୟନ୍ତ ବେତବାଡି ବାଜୁଛି, ହଁ ହଁ ବେତବାଡି ବାଜିବା ପର୍ଯ୍ୟନ୍ତ ପାହାଚର ସଂଖ୍ୟାଟା ହଉଛି ବାପା 19ଟି ପାହାଚ। ଏ 22ଟା ପାହାଚ ଏକା ବେଳକେ ପଡେ ନା। ନା ନା। ବେତବାଡି ବାଜିବା ପର୍ଯ୍ୟନ୍ତ ପାହାଚର ସଂଖ୍ୟାଟା ହଉଛି 19। 19। କୈବଲ୍ୟ ଖଳା ଆଡକୁ ଗଲା ବେଳକୁ ଆଉ ରହିଛି ଦୁଇଟି ପାହାଚ, 19 ଦୁଇ 21। ହାତରେ ଗଣୁନା ନହେଲେ। 19 ଦୁଇ 21। ବାସ୍। ଆଉ ଗୁମୁଟା ଦ୍ୱାରରେ ରହିଛି ଆଉ ଗୋଟିଏ ପାବଛ। ଆହା! 21 ଏକେ 22। ଇଏ ହେଲା ମିଶିକରି 22ଟା ପାହାଚ। ହଁ, ସେଇଥିପାଇଁ 22 ପାହାଚ ଆଉ। ଚୌଧୁରୀ ବାବୁ, ଆଜ୍ଞା। ସେଇଥିପାଇଁ 22 ପାହାଚ ବୋଲି କହନା। ଆଉ? କାହିଁକି ତା ନା 22 ପାବଛ ରହିଛି? କଣ ପାଇଁ ବହି ଚାହିଁଥିଲେ ହେଲା? 23 ହେଇଥାନ୍ତା କି 24 ହେଇଥାନ୍ତା। ତାହେଲେ 22 ପାବଛ ତା ନାଁ କାହିଁକି ରହିଛି? କାହିଁକି ତା ମାପରେ ଘରେ ଘର ଯେତେବେଳେ ହଉଛି, ସିଢି ହଉଛି, ତା ମାପରେ ଛିଡିବ ଯେତିକି ପାହାଚ ନା ଆଉ। ତେଣୁ ସେଠି 22ଟା ପାହାଚ ମାପରେ ସେଟା ଛିଡିଲା। ମାପରେ ଛିଡିଲା। ତମେ ମିସ୍ତ୍ରୀ ହେଇକି ଯାଇଥିଲ ନା ସେଠିକି ତିଆରିଆକୁ? ଆଉ ୟା ଉପରକୁ ବଳ ନାହିଁ। ତାହେଲେ ହେଲା। 22ଟା ପାବଛ ତାର ନାମଟି କାହିଁକି ରହିଲା? କଣ ପାଇଁ? ସେ ପାହାଚର ନାଁ ବେ ଆଗୁଆ ଥିଲା ବାପା ବହିସ୍ଥ ପାବଛ। ବେ ବହିସ୍ଥ କହିଲେ ମନ୍ଦିରର ବାହାରେ ହେଲା। ଯୋଉ ପାବଛ ଗୁଡାକ ଥାଏ, ବେ ତାକୁ ବହିସ୍ଥ ପାବଛ ବୋଲି କୁହାଯାଏ। ତା ମାନେ ଆଗରୁ 22 ପାହାଚ ନଥିଲା, ବହିସ୍ଥ ଥିଲା। ବହିସ୍ଥ ପାବଛରୁ ସେ ନାଁଟା ଅପ୍ରଭଂଶ ହେଇ ହେଇଛି 22 ହଁ, ପାହା 22 ପାବଛ। ଇଏ ପ୍ରଥମ କାରଣ। ଆଚ୍ଛା। ଦ୍ୱିତୀୟ